ଫାଇନାନ୍ସ କମ୍ପାନୀ ଲୁଟ୍ ଘଟଣାର ପର୍ଦ୍ଦାଫାଶ ନିଜେ ଆଇଆଇଏଫ୍ଏଲ୍ କର୍ମଚାରୀ ହିଁ ସାଙ୍ଗ ସହ ମିଶି ରଚିଥିଲା ଷଡ଼ଯନ୍ତ୍ର ବ୍ୟାଙ୍କରେ ଜିଲ୍ଲା ସୁରକ୍ଷାର ଫାଇଦା ଉଠାଇଲେ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ସମେତ 6 ଅଟକ 2 କେଜି ସୁନା ଜବତ ଏସ୍ସିବିରେ କାର୍ଡିଓଥେରାପି ବିଭାଗର ଓଟି ବା ଆଇସିୟୁ ବନ୍ଦ ଅକ୍ସିଜେନ୍ ଓ ଗ୍ୟାସ୍ ଲିକ୍ ଆଡ୍ରୁ ବନ୍ଦ ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ଅନୁଧ୍ୟାନ କରୁଛି ବୈଷୟିକ ଟିମ୍ ଅପରେସନକୁ ନେଇ ଚିନ୍ତାରେ ରୋଗୀଙ୍କ ସମ୍ପର୍କୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଧଉଳିର ସାମଗ୍ରିକ ବିକାଶ ପାଇଁ ଲେଖିଲେ ଚିଠି ଧଉଳି ଶାନ୍ତି ସ୍ତୂପର ରକ୍ଷଣାବେକ୍ଷଣ ପାଇଁ କଲେ ଅନୁରୋଧ କାମ ନାହିଁ ଦୋହଲି ଗଲାଣି ଆର୍ଥିକ ସ୍ଥିତି ପେଟ ପାଇଁ ରାସ୍ତା କୋହ୍ଲାଇଲେ ଲାଇଟ୍ ଓ ସାଉଣ୍ଡ ସଂଘ ପିଏମ୍ଜି ଛକରେ ବିକ୍ଷୋଭ ପ୍ରଦର୍ଶନ ସେବେଳେ ରୋଜଗାର ଫେରାଇ ଦିଅ ଦାବିରେ ପାଲା କଳାକାରଙ୍କ ଶାନ୍ତି ପ୍ରତିବାଦ ଏବଂ ଗମାଡ଼ି ଆସୁଛି ବାତ୍ୟା ନିଭାର ଓଡ଼ିଶା ଉପରେ ନାହିଁ ସିଧା ପ୍ରଭାବ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା 27ରୁ ଶୀତ ବଢ଼ିବ କହିଲା ପାଣିପାଗ ବିଭାଗ